ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ନେଇ ଆସିଛି। ପ୍ରଭୁଙ୍କ ବାକ୍ୟ ଶୁଣିବା, ଯାହା ଲେଖାଯାଇଅଛି ମାଥ୍ୟୁ 25 ପର୍ବ 42 ଏବଂ 43 ପଦ। ମାଥ୍ୟୁ 25 ପର୍ବ 42 ଏବଂ 43 ପଦ। ଏଠାରେ କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ ନାହିଁ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ଅସୁସ୍ଥ ଓ କାରାଗାରସ୍ଥ ଥିଲି, ମୋତେ ଦେଖିବାକୁ ଆସିଲ ନାହିଁ। ଏହି ଲକଡାଉନ୍ ସମୟରେ ଅନେକ ଲୋକ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ଅନେକ ପ୍ରକାର କ୍ଷୟକ୍ଷତି ଘଟିଛି। ବେରୋଜଗାର ହୋଇ ଘରେ ବସିଛନ୍ତି, ଖାଇବାକୁ ମୁଠାଏ ଅନ୍ନ ପାଇପାରୁନାହାନ୍ତି। ଯେଉଁମାନେ ଦିନ ମଜୁରିଆ, ସେମାନଙ୍କ ପାଇଁ ଦିନକର ଅନ୍ନ ମିଳିବା କଷ୍ଟ ହୋଇଯାଇଛି। ମଧ୍ୟମ ଶ୍ରେଣୀର ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ସେମାନେ ହାତ ପତାଇ ପାରୁନାହାନ୍ତି କି ନିଜ ପରିସ୍ଥିତିକୁ କାହା ଆଗରେ ଜଣାଇ ପାରୁନାହାନ୍ତି। ଆଜି ଆମ ଆତ୍ମୀୟ ସ୍ୱଜନ ମାନେ, ପୁଣି ଆମ ଗୃହରେ ଚତୁଃପାର୍ଶ୍ୱରେ ଥିବା ଅନେକ ଲୋକ ଦୁଃଖ କଷ୍ଟରେ ଦୟନୀୟ ଜୀବନ କାଟୁଛନ୍ତି। ଆସନ୍ତୁ ଆମ୍ଭେମାନେ ହିତୋପଦେଶ 19 ପର୍ବ 17 ପଦ ପାଠ କରିବା। ଯେ ଦରିଦ୍ରକୁ ଦାନ କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଦରିଦ୍ରକୁ ଦାନ ଦେଲେ ପ୍ରଭୁ ଆମ ପ୍ରତି ଦୟା କରନ୍ତି। ଦରିଦ୍ରକୁ ଦାନ ଦେବା ଅର୍ଥାତ୍ ପ୍ରଭୁଙ୍କୁ ଋଣ ଦେବା। ପ୍ରଭୁ କେବେ କାହାରି ଋଣୀ ହୁଅନ୍ତି ନାହିଁ। ଆମେ ଯାହାକୁ କିଛି ସାହାଯ୍ୟ କରୁ ବା ଦେଇଥାଉ, ଆମର ଉପଯୁକ୍ତ ସମୟରେ ପ୍ରଭୁ ଆମ୍ଭମାନଙ୍କୁ ଶୁଦ୍ଧ ମୂଳ ସହିତ ଆମମାନଙ୍କୁ ପରିଶୋଧ କରୁ। ଆମେ ଟିଭି ଦେଖି, ଖବରକାଗଜ ପଢ଼ି ଜାଣିବା ପାଉଛୁ ଯେ ଅନେକ ଲୋକଙ୍କ ଅନେକ କରୁଣ କାହାଣୀ ସବୁ ଶୁଣି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଆଖିରୁ ଅଶ୍ରୁ ଝରି ପଡୁଛି। ଏହି ମହାମାରୀ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଜି ଅନେକ ଲୋକ ତାଙ୍କ ଆତ୍ମୀୟ ସ୍ୱଜନ ମାନଙ୍କୁ ବଞ୍ଚାଇବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଜୀବନ ଫେରି ପାଇବା ନିମନ୍ତେ ନିଜ ଉପାର୍ଜିତ ସର୍ବସ୍ୱ ହରାଇ ଦେଉଛନ୍ତି। ତଥାପି ସେମାନଙ୍କ ଚେଷ୍ଟାରେ ହାର ମାନି ନାହାନ୍ତି। ଆଜି ଯେଉଁ କୋଟିପତି ମାନଙ୍କର କୌଣସି ଅଭାବ ନଥିଲା, ବିଳାସପୂର୍ଣ୍ଣ ଜୀବନ କାଟୁଥିଲେ, ସେମାନେ ଏହି ମହାମାରୀ ରୋଗରେ ହାରି ଯାଇଛନ୍ତି। ନିଜର ସର୍ବସ୍ୱ ହରାଇ ମଧ୍ୟ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏପରିକି ତାଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ନୀଲ ହୋଇଯାଇଛି। ତଥାପି ଜୀବନ ଫେରି ପାଇନାହାନ୍ତି। ଆଜି ଏ ପ୍ରକାର ଦିନ ଆସିଛି, ସେମାନଙ୍କ ହାତ ଖାଲି ହେଇଯାଇଛି। ସେମାନେ ଉପାୟ ଶୂନ୍ୟ। ଟିଭି ଦେଖି ଜାଣିବାକୁ ପାଉଛୁ ଯେ ଆଜି ଲୋକମାନେ ଅନେକ କରୁଣ କାହାଣୀ ସବୁ କହୁଛନ୍ତି ଏବଂ ନିଜ ଆତ୍ମୀୟ ସ୍ୱଜନ ମାନଙ୍କୁ ବଞ୍ଚାଇବା ନିମନ୍ତେ ଦୁଇ ହାତ ଯୋଡ଼ି କିଛି ଆର୍ଥିକ ସାହାଯ୍ୟ ମାଗୁଛନ୍ତି। ଦିନ ଥିଲା ଟଙ୍କାର ଶଯ୍ୟାରେ ସେମାନେ ଶୋଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ଗୋଟିଏ ଗୋଟିଏ ଟଙ୍କା ମଧ୍ୟ ତାଙ୍କ ପାଇଁ ଲକ୍ଷେ ଟଙ୍କା ପରି ମୂଲ୍ୟ ହୋଇଛି। ହିତୋପଦେଶ 21 ପର୍ବ 13 ପଦ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯେଉଁ ଲୋକ ଦିନହୀନର ଡାକରେ କର୍ଣ୍ଣରୁଦ୍ଧ କରେ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଏହି ସଙ୍କଟ ପରିସ୍ଥିତିରେ, ଏହି ସଙ୍କଟ ସମୟରେ ଆଜି ଅନ୍ୟମାନଙ୍କୁ ଦୟା କରିବାର ସମୟ, ସାହାଯ୍ୟ କରିବାର ସମୟ, ଉପକାର କରିବାର ସମୟ ଅଟେ। ବର୍ତ୍ତମାନ ଲୋକମାନଙ୍କ ସାହାଯ୍ୟ ସହଯୋଗ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ହୁଏତ ଏହି ସୁଯୋଗ ଆମ ଜୀବନରେ ଆସି ନପାରେ। ବର୍ତ୍ତମାନ ଲୋକମାନଙ୍କର ଦୁଃଖ କଷ୍ଟକୁ ଜାଣି ଜାଣି ମଧ୍ୟ, ଶୁଣି ମଧ୍ୟ ଯଦି ଆମେ ଚୁପ୍ ରହିବା,
ତାହେଲେ ଆମର ଭଲ ମନ୍ଦ ସମୟରେ ମଧ୍ୟ ପ୍ରଭୁଙ୍କ ନିକଟରେ ଡାକ ପକାଇଲେ ପ୍ରଭୁ ମଧ୍ୟ ଆମ ପ୍ରାର୍ଥନା ଶୁଣିବେ ନାହିଁ କି ଆମ ପ୍ରାର୍ଥନାର ଉତ୍ତର ସେ ଦେବେ ନାହିଁ। ଆମେମାନେ ଗୀତ ସଂହିତା 41 ପର୍ବ 1 ପଦ ପାଠ କରିବା। ଯେଉଁ ଜନ ଦିନହୀନଙ୍କୁ ତତ୍ତ୍ୱାବଧାନ କରେ ସେ ଧନ୍ୟ। ଆମେ ନିଜ ପାଇଁ ଚିନ୍ତା କରିବା ନାହିଁ। ଲୋକଙ୍କର ଦୁଃଖ କଷ୍ଟ ସମୟରେ ଯଦି ଆମେ ସାହାଯ୍ୟ କରିବା ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପୁଣି ଆମମାନଙ୍କର ଅଭାବ ମଧ୍ୟ ସେ ପୂରଣ କରିବେ। ମାଥ୍ୟୁ 10 ପର୍ବ 42 ପଦରେ ଏ ପ୍ରକାର ଲେଖାଯାଏ, ଯେ ମୋ ନାମରେ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ ସେ ପୁରସ୍କାର ହରାଇବ ନାହିଁ। ଏହି ସଙ୍କଟ ସମୟରେ ଯଦି ଗୋଟେ ଗ୍ଲାସ ପାଣିରେ ଜଣଙ୍କର ଜୀବନ ଫେରି ପାଉଛି ତାହେଲେ ବହୁତ ବଡ଼ କଥା। ଆଜି ଆମ ଚତୁଃପାର୍ଶ୍ୱରେ ଅନେକ ଲୋକ ଦୁଃଖ କଷ୍ଟ ଭୋକ ଉପାସରେ ଜୀବନ କାଟୁଛନ୍ତି। ସେମାନଙ୍କ ପାଇଁ ଆଜି ଆମେ ଚିନ୍ତା କରିବା, ସେମାନଙ୍କ ପାଇଁ ସାହାଯ୍ୟର ହସ୍ତ ବଢ଼ାଇବା। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମ ଭଣ୍ଡାରରୁ କିଛି ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା। ହୁଏତ ଆମ କ୍ଷୁଦ୍ର ଦାନ ତାଙ୍କର କିଛି କାମରେ ଆସିପାରେ। ଆଜି ଆମେ ଗୁପ୍ତରେ ଯାହା ଦାନ କରିଥାଉ ପ୍ରଭୁ ତାହା ଆମମାନଙ୍କୁ ପ୍ରକାଶରେ ଦାନ କରନ୍ତି। ଆଜିର ବାକ୍ୟ ପଢ଼ି ଆମେ ଜାଣିବାକୁ ପାଇଲୁ ଯେ ଶେଷ ଦିନରେ ପ୍ରଭୁ ଆସି କହିବେ, ମୁଁ ତୁମ ଘରକୁ ଆସିଥିଲି, ମୋତେ ଖାଇବାକୁ ଦେଲ ନାହିଁ। ମୁଁ ଶୀତରେ ଥରୁଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ମୁଁ ତୃଷିତ ଥିଲି, ମୋତେ ପାଣି ଗିଲାସେ ପିଇବାକୁ ଦେଲ ନାହିଁ। ସେତେବେଳେ ଆମେ କହିବା, ହେ ପ୍ରଭୁ, ତୁମେ ଆମ ଘରକୁ କେବେ ଆସିଥିଲ? ମୁଁ ତୁମକୁ ଦେଖି ନାହିଁ। ଯଦି ତୁମେ ଆମ ଘରକୁ ଆସିଥାନ୍ତ ତାହେଲେ ମୁଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ତୁମକୁ ଭୋଜନ କରାଇଥାନ୍ତି ଏବଂ ତୁମ ମୁଖ ପରିତୃପ୍ତ କରାଇଥାନ୍ତି। ପୁଣି ମୂଲ୍ୟବାନ ବସ୍ତ୍ର କ୍ରୟ କରି ତୁମକୁ ପରିଧାନ କରାଇଥାନ୍ତି। ପାଣି ବଦଳରେ ଫ୍ରୁଟ୍ ଜୁସ୍ ପିଇବାକୁ ଦେଇଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ପୃଥିବୀର ଆକାଶର ଛାତ ତଳେ ଅନେକ ଲୋକ ଦୁଃଖ କଷ୍ଟ ହତାଶ ନିରାଶ ଜୀବନ କାଟୁଛନ୍ତି। ଖାଇବାକୁ ଅନ୍ନ, ପିନ୍ଧିବାକୁ ବସ୍ତ୍ର, ରହିବାକୁ ବାସସ୍ଥାନ ନାହିଁ। ଆଜି ଯେଉଁମାନେ ଦୁଃଖ କଷ୍ଟ ହତାଶ ନିରାଶରେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ବେରୋଜଗାର ହୋଇ ଅଛନ୍ତି, ଆଜି ଯେଉଁ ବ୍ୟକ୍ତିମାନେ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ବଞ୍ଚାଇବା ନିମନ୍ତେ ଦୁଇ ହାତ ଯୋଡ଼ି ଲୋକମାନଙ୍କ ପାଖେ ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି, ଆଜି ସେହି ଦୁଃଖୀ ଦରିଦ୍ର ନିରୁପାୟ ନିଃସହାୟ ବ୍ୟକ୍ତିମାନଙ୍କୁ ଦେଇ ଆମଠାରୁ ପ୍ରଭୁ ସେବା ପାଇବା ପାଇଁ ଇଚ୍ଛା କରୁଛନ୍ତି। ସେହି ବ୍ୟକ୍ତିମାନଙ୍କୁ ଦେଇ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଏହି ସଙ୍କଟ ସମୟରେ ସେହି ଦୁଃଖୀ ଦରିଦ୍ରମାନଙ୍କୁ ଆମେ ସାହାଯ୍ୟ କରିବା। ଯଦି ଆମେ ସାହାଯ୍ୟ କରିବା ନାହିଁ ତାହେଲେ ପ୍ରଭୁ ଆମମାନଙ୍କୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଆମେ ସମସ୍ତେ ସାହାଯ୍ୟର ହସ୍ତ ଉତ୍ତୋଳନ କରିବା ଏବଂ ଆମ ଭଣ୍ଡାରରୁ କିଛି ଆର୍ଥିକ ସାହାଯ୍ୟ ଦେବା। ହୁଏତ ଆମ କ୍ଷୁଦ୍ର ଦାନ ତାଙ୍କ ଜୀବନ ପାଇଁ ବହୁ ମୂଲ୍ୟ ହୋଇପାରେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।